ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ। ପ୍ରଥମ ଅଭିଯୋଗ ହେଉଛି, ହ୍ୟୁମାନ ସାଗରଙ୍କର ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଉଥିଲା, ଯାହାର ପ୍ରମାଣ ଓଡ଼ିଶାର ଅନେକ ଗଣମାଧ୍ୟମ ସହିତ ଆମ ପାଖରେ ହିଁ ଥିଲା ଯେ ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯାଉଥିଲା। ପୁରା କାହାଣୀ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନ କେତେ ଟଙ୍କା ନଉଥିଲେ, ଆପଣଙ୍କ ଆକାଉଣ୍ଟକୁ ସତରେ ଟଙ୍କା ଯାଉଥିଲା କି, ସେ ଟଙ୍କାକୁ ଆପଣ କ'ଣ କରୁଥିଲେ ଆଉ ତାକୁ ହ୍ୟୁମାନ ପାଖକୁ କେମିତି ପଠଉଥିଲେ? ପୁରା କଥାଟା କୁହନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଯୋଉଟା ଆସେ, ସେଇଟା ହେଲା ଶୋର ପଇସା। ମାନେ ଯୋଉଟା ଷ୍ଟେଜ ଶୋ ହୁଏ, ସେଇଟା ଲକ୍ଷ ଲକ୍ଷ କରିକି ସେଇଟା ଆସେ। ଆଉ ରେକର୍ଡିଂର ପଇସା ଯୋଉଟା, ଭାଇ ଯେତିକିଟା ଗୀତ ଗାଆନ୍ତି, ସେଇ ହିସାବରେ ଗୋଟେ ରେକର୍ଡିଂର ବଜେଟ୍ ଥାଏ, ଗୋଟେ ଶୋର ବଜେଟ୍ ଥାଏ। ତ ଯାହା ବି ଆସେ ମୋ ଆକାଉଣ୍ଟକୁ, ଶୋର ପଇସା ଯୋଉଟା ଆସେ, ମୁଁ ସେଇଟା ହ୍ୟୁମାନ ଭାଇଙ୍କର ଯାହା ଭାଗ ଥାଏ, ଦେନ୍ ମୁଁ ତାଙ୍କୁ ଭାଗ ତାଙ୍କୁ କ୍ୟାସ୍ ଦେଇଥାଏ। ବାକି ଯାହା ସବୁର ଗ୍ରୁପରେ ବାକି 32 ଜଣ ମେମ୍ବର ଅଛନ୍ତି, ତ ତାଙ୍କୁ ବାକି ଆର୍ଟିଷ୍ଟକୁ ସେଇଟା ମାନେ ମାନେ ବାକି ଭାଗ। ହ୍ୟୁମାନଙ୍କର ରେକର୍ଡିଂ ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା ଆଉ ହ୍ୟୁମାନଙ୍କର ଶୋର ପଇସା ବି ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା। ଠିକ ଅଛି। ଆପଣ କ'ଣ କରୁଥିଲେ ଆକାଉଣ୍ଟକୁ ଆସିବା ପରେ? ମୁଁ ଆସିଲି, ଦେନ୍ ଆସିଲା ପରେ ଭାଇଙ୍କର ଯାହା ବି ସବୁ ଆମାଉଣ୍ଟ ଥାଏ, ମୁଁ ଯାକି ଏଟିଏମ୍ରୁ କ୍ୟାସ୍ ୱିଡ୍ରାଲ୍ କରିକି ଦେନ୍ ତାଙ୍କୁ କ୍ୟାସ୍ ଦିଏ। ସେଥିପାଇଁ ମୁଁ ରେଗୁଲାର ରେଗୁଲାର କ୍ୟାସ୍ ୱିଡ୍ରାଲ୍ କଲା ପରେ ମୋ ଆକାଉଣ୍ଟରୁ ଟିଡିଏସ୍ କଟିଲା। ତାପରେ ମୁଁ ସେଠୁ ମୁଁ IT file କଲି ମୋର, ଏଗୁଡ଼ା ସବୁ IT file କରିକି ଦେନ୍ କରେଣ୍ଟ ଆକାଉଣ୍ଟ ଖୋଲିଲି। ସେଥିପାଇଁ ମୁଁ ଏଗୁଡ଼ା ସବୁ କରିଲି। ଓକେ, କିନ୍ତୁ ଆପଣ ତାଙ୍କ ଟଙ୍କା ପଇସା କଥା ବୁଝୁଥିଲେ? ଟଙ୍କା ପଇସା କଥା ମୁଁ ଯାହା, ଯେହେତୁ ସେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ତ ନର୍ମାଲ ଗୋଟେ ଦିନରେ ତ ସେ ଗୋଟାଏ ଦିଟା ଗୀତ ଗାଆନ୍ତିନି, ଗୋଟେ ଦିନ ପାଞ୍ଚଟା, ଛଅଟା, ସାତଟା ଗୀତ ଗାଆନ୍ତି ଏମିତି। ତ ଗୋଟେ ଗୀତକୁ 10,000 ନେଲେ ତ 60-70 ହଜାର ଟଙ୍କା ଆସିଲା। ତ ଗୋଟାଏ ଷ୍ଟୁଡ଼ିଓରେ ତ ପାଞ୍ଚଟା ଗୀତର ପ୍ରଡ୍ୟୁସର ଆସିଲେ ଆଟଲିଷ୍ଟ ଗୋଟେ 25 ଜଣ, 30 ଜଣ ଲୋକ ଆସନ୍ତି ଗୋଟେ ଦିନରେ ଗୋଟେ ଷ୍ଟୁଡ଼ିଓକୁ। ତ ହ୍ୟୁମାନ ସାଗର ଗାଇ ସାରିଲା ପରେ ତ ବର୍ତ୍ତମାନ ଯାଇକି ସେଠି ତ କହିବନି କି ମୋ ପେମେଣ୍ଟଟା କରନ୍ତୁ ବୋଲି। ତ ସେଥିପାଇଁ ତ ସେ ମ୍ୟାନେଜର ରଖନ୍ତି ନା। ଓକେ ଓକେ ତ ମୋ ଡ୍ୟୁଟି ଥିଲା ତାଙ୍କଠୁ ପଇସା କଲେକ୍ଟ କରିବା, ମାନେ ଗୀତ ଯେମିତି ସେଠି ଷ୍ଟୁଡ଼ିଓରେ ରହିକି ଯେମିତି କାହା ଗୀତ ଅଛି ମାନେ କ'ଣ। ଗୋଟିଏ ଦିନ ରେକର୍ଡିଂ ରେ ହ୍ୟୁମାନ ପ୍ରାୟ 70-80 ହଜାର ଟଙ୍କା କମେଇ ଦଉଥିଲେ? ହଁ। କମେଇ ଦଉଥିଲେ। ଆପଣଙ୍କ ଆକାଉଣ୍ଟକୁ ସେ ପଇସା ଆସୁଥିଲା? ହଁ, ସବୁ ସବୁ ଆସେନି ମୋ ଆକାଉଣ୍ଟକୁ, ଯୋଉମାନେ